ପିଲାମାନେ ଆମେ ଗତ କ୍ଲାସ୍ରେ ପଦବିନ୍ୟାସର କିଛି ଅଂଶ ପଢ଼ିଥିଲେ। 6ଟି ବିନ୍ଦୁ ଉପରେ ଆମେ ପଢ଼ିଥିଲେ। ଆଜି ଆମେ 7ମ ବିନ୍ଦୁ ଠାରୁ ପଢ଼ା ଆରମ୍ଭ କରିବା। ତେବେ ଦେଖ, ପ୍ରଥମ ବାକ୍ୟ ହେଉଛି ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଏ ଯେଉଁ ପୂର୍ବ ଦିଗରେ ଗୋଟେ ଶବ୍ଦ ଅଛି, ଦେଖିପାରୁଛ ପିଲାମାନେ? ପୂର୍ବ ଦିଗରେ, ଏ ଯେଉଁ ପୂର୍ବ ଦିଗରେ ବୋଲି ଗୋଟେ ଶବ୍ଦ ଅଛି, ଏ ପୂର୍ବ ଦିଗରେ ଯେଉଁ ଶବ୍ଦ, ଏଇଟା ହେଉଛି ଗୋଟେ ଅଧିକରଣ କାରକଯୁକ୍ତ ଶବ୍ଦ, ଅଧିକରଣ କାରକଯୁକ୍ତ ପଦ। এই ଅଧିକରଣ କାରକଯୁକ୍ତ ପଦ ବାକ୍ୟର ଆରମ୍ଭରେ ବ୍ୟବହାର ହେଇଛି। ଦେଖିପାରୁଛ କି ନାହିଁ ପିଲାମାନେ? ବାକ୍ୟର ଆରମ୍ଭରେ ବ୍ୟବହାର ହେଇଛି। ଏହାପରେ ଦେଖ, ଏଇଟା ଗୋଟେ ନିୟମ, ମନେ ରଖିବ। ଅଧିକରଣ କାରକଯୁକ୍ତ ପଦ ବାକ୍ୟର ଆରମ୍ଭରେ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ବାକ୍ୟକୁ ଦେଖ, ଏହା କେବଳ ସମ୍ଭବ କଠିନ ପରିଶ୍ରମ ଦ୍ୱାରା। ମୁଁ 2ଟି ବାକ୍ୟ ଲେଖିଛି, ତା ତଳେ ଆଉ ଗୋଟେ ଦେଖ, ତୁମର କର୍ତ୍ତବ୍ୟ ହେଉଛି ପାଠ ପଢ଼ିବା। এই ଯେଉଁ 2ଟି ବାକ୍ୟରେ 2ଟି କଥା ଉପରେ ଗୁରୁତ୍ୱ ଦିଆଯାଇଛି ପିଲାମାନେ। ସେ ଯେଉଁ ଗୁରୁତ୍ୱ ଦିଆଯାଉଛି କ'ଣ ଜାଣିଛ? ପ୍ରଥମ ବାକ୍ୟରେ ଗୁରୁତ୍ୱ ଦିଆଯାଇଛି କଠିନ ପରିଶ୍ରମ ଦ୍ୱାରା। ଦ୍ୱିତୀୟ ବାକ୍ୟରେ କେଉଁଠି ଗୁରୁତ୍ୱ ଦିଆଗଲା? ନା ତୁମର କର୍ତ୍ତବ୍ୟ ହେଉଛି। ବୁଝିପାରିଲ କି ନାହିଁ? এই ଯେଉଁ 2ଟି କଥା, ଗୁରୁତ୍ୱ ଆରୋପକ ବାକ୍ୟାଂଶ, এই ଯେଉଁ 2ଟି ବାକ୍ୟାଂଶ ରହିଲା, ଏଥିରେ ଆମେ ଗୁରୁତ୍ୱ ଦେଇଛେ। ତେଣୁ ଏଠି କ'ଣ ଆମେ ଜାଣିଲେ? ନା ଗୁରୁତ୍ୱ ଆରୋପକ ବାକ୍ୟାଂଶ ବାକ୍ୟର ଆରମ୍ଭରେ ବ୍ୟବହାର ହୋଇପାରିବ କିମ୍ବା ବାକ୍ୟର ଶେଷରେ ମଧ୍ୟ ବ୍ୟବହାର ହୋଇପାରିବ। ଏଇଟା ହେଉଛି ଗୋଟେ ନିୟମ। ପରବର୍ତ୍ତୀ ନିୟମକୁ ଦେଖ, ଈଶ୍ୱରଙ୍କ ବିନା ଗତି ନାହିଁ। ଏଠି ଗୋଟେ ବିନା ଶବ୍ଦ ଅଛି, ଦେଖିପାରୁଛ? ବିନା ହେଉଛି ଗୋଟେ ଅବ୍ୟୟ ପଦ, ଯାହାକୁ ଆମେ ପଦାନ୍ୱୟୀ ଅବ୍ୟୟ ବୋଲି କହୁ। এই ପଦାନ୍ୱୟୀ ଅବ୍ୟୟ କେଉଁଠି ବ୍ୟବହୃତ ହେଲା? ନା ଈଶ୍ୱରଙ୍କ ବିନା। ଈଶ୍ୱରଙ୍କ ଏ ପଦଟି ହେଉଛି ଗୋଟେ ସମ୍ବନ୍ଧ ପଦ। ଇଏ ସମ୍ବନ୍ଧ ପଦ ପରେ ପଦାନ୍ୱୟୀ ଅବ୍ୟୟ ପଦ ବ୍ୟବହାର ହେଲା। ତେଣୁ ଆମେ ନିୟମ ଜାଣିଲେ କ'ଣ? ନା ପଦାନ୍ୱୟୀ ଅବ୍ୟୟ ପଦ ସାଧାରଣତଃ ସମ୍ବନ୍ଧ ପଦ ପରେ ହିଁ ବ୍ୟବହାର ହୋଇଥାଏ। ବୁଝିପାରୁଛ କି ନାହିଁ? 10 ନମ୍ବରରେ, ଗୋପାଳ ବାପାଙ୍କର ଓ ମାଙ୍କର ଯତ୍ନ ନିଅନ୍ତି। এই ଯେଉଁ ବାକ୍ୟ ଦେଖ, ବାପାଙ୍କର ଓ ମାଙ୍କର, ଆକୁ ଆମେ ଏମିତି ଲେଖିପାରିଥାନ୍ତେ, ଗୋପାଳ ବାପା ଓ ମାଙ୍କର ଯତ୍ନ ନିଅନ୍ତି, ଆମେ ଏମିତି ଲେଖିପାରିଥାନ୍ତେ। କିନ୍ତୁ ନିୟମ କହୁଛି, ବ୍ୟାକରଣର ନିୟମ, ଯେ ଯଦି ଏକାଧିକ ସମ୍ବନ୍ଧ ପଦ ବାକ୍ୟରେ ବ୍ୟବହୃତ ହେଲେ, ତେବେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହେବେ। ତା ଦେହରେ ବିଭକ୍ତିର ଚିହ୍ନ ରହିବ। ରଙ୍କର ମାନଙ୍କର, ଏଟା ଷଷ୍ଠୀ ବିଭକ୍ତିର ଚିହ୍ନ। ତେଣୁ ଦେଖ, ମାଙ୍କର ଏବଂ ବାପାଙ୍କର ଦୁଇଟାକ ସମ୍ବନ୍ଧ ପଦ ଭିତରେ ବିଭକ୍ତିର ଚିହ୍ନ କେମିତି ବ୍ୟବହାର କରାଯାଇଛି। ପରବର୍ତ୍ତୀ ବାକ୍ୟକୁ ଦେଖ, ସେ ଭାତ ଖାଇଲା ନାହିଁ, ସେ କାଲି ଭାତ ଖାଇ ନଥିଲା। 2ଟା ବାକ୍ୟ କହିଛି। ଏଠି ନାସ୍ତି ସୂଚକ ଅବ୍ୟୟ ପଦ 2ଟା ଆମେ ବ୍ୟବହାର କରିଛେ। କ'ଣ କ'ଣ? ଗୋଟେ ହେଲା ନାହିଁ, ଆଉ ଗୋଟେ ହେଲା ନ। ତେବେ ନାହିଁ କେଉଁଠି ବ୍ୟବହାର ହେବ ଏବଂ ନ କେଉଁଠି ବ୍ୟବହାର ହେବ, ତାକୁ ମଧ୍ୟ ଆମେ ଜାଣିବା ନିହାତି ଦରକାର। ତେଣୁ କ'ଣ? ନା ନାହିଁ ସାଧାରଣତଃ କ୍ରିୟାର ପରେ ବ୍ୟବହୃତ ହୁଏ ଏବଂ ନଟା କ୍ରିୟାର ପୂର୍ବରୁ ବ୍ୟବହୃତ ହେବ। ଏଇଟା ହେଉଛି ନିୟମ। ନାହିଁ ଯଦି ଆମେ ବ୍ୟବହାର କରିବା, ତାହେଲେ ବାକ୍ୟର ଶେଷରେ, ଅର୍ଥାତ୍ କ୍ରିୟାର ଶେଷରେ, କ୍ରିୟା ପରେ। ଯଦି ନ ବ୍ୟବହାର କରିବା, ତାହେଲେ କ୍ରିୟା ଯେଉଁଠି ରହିଲା, କ୍ରିୟାର ଜଷ୍ଟ ପୂର୍ବରୁ, ଠିକ୍ ପୂର୍ବରୁ ଆମେ ନ ବ୍ୟବହାର କରିବା। ଶେଷ ବିନ୍ଦୁଟି ହେଉଛି, ଶିକ୍ଷକ ଛାତ୍ରକୁ ବେତରେ ପିଟିଲେ ଏବଂ ଶିକ୍ଷକ ବେତରେ ଛାତ୍ରକୁ ପିଟିଲେ। 2 ପ୍ରକାର ବାକ୍ୟ ରହିଲା। ଏ ଯେଉଁ ବେତରେ, ବେତରେ ଯେଉଁ ଶବ୍ଦଟି ଆମେ ବ୍ୟବହାର କରିଛେ ବା ଯେଉଁ ପଦଟି ଆମେ ଏଠି ବ୍ୟବହାର କରିଛେ, ବେତରେ ହେଉଛି ଗୋଟେ କରଣ କାରକଯୁକ୍ତ ପଦ। କାରକ 6 ପ୍ରକାର ତୁମେମାନେ ଜାଣିଛ: କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ତେଣୁ ଏଠି ଯେଉଁ ବେତରେ ପଦଟି ବ୍ୟବହାର ହେଇଛି, ଏଇଟା ହେଉଛି କରଣ କାରକଯୁକ୍ତ ପଦ। ତେଣୁ ଏ କରଣ କାରକ ହେଇଥିବାରୁ ସେ ପଦଟି କେଉଁଠି ବ୍ୟବହାର ହେଲା ପିଲାମାନେ ଦେଖ? ପ୍ରଥମ ବାକ୍ୟରେ, ଶିକ୍ଷକ ଛାତ୍ରକୁ ବେତରେ ପିଟିଲେ। ଶିକ୍ଷକ ହେଲା ବାକ୍ୟର କର୍ତ୍ତା, ଛାତ୍ରକୁ ହେଲା ବାକ୍ୟର କର୍ମ ଏବଂ ବେତରେ ହେଲା କରଣ ପଦ, ପିଟିଲେ ହେଲା କ୍ରିୟାପଦ। এই 4ଟି ପଦ ରହିଲା। କର୍ତ୍ତା ରହିଲା, କର୍ମ ରହିଲା, କରଣ ରହିଲା ଏବଂ କ୍ରିୟା ରହିଲା। ଏବେ କରଣ କାରକଯୁକ୍ତ ପଦଟି କେଉଁଠି ବ୍ୟବହାର ହେଲା? ନା କର୍ମପଦ ପରେ। ଦେଖ, ଛାତ୍ରକୁ ପରେ ବ୍ୟବହାର ହେଇଛି, ଛାତ୍ରକୁଟା ହେଲା କର୍ମପଦ, ତାପରେ ବ୍ୟବହାର ହେଲା। କିନ୍ତୁ ତା ପର ବାକ୍ୟଟି ଦେଖ ତ, ଶିକ୍ଷକ ବେତରେ ଛାତ୍ରକୁ ପିଟିଲେ।
एठी बेतर कौटी व्यवहार है ना छात्र को जो कर्मटी थिला कर्मर पूर्वर व्यवहार है प्रथम वाक्य रे परे व्यवहार होता ये द्वितीय वाक्य रे पूर्वर व्यवहार है ताले आम कौन जाने ना करण कारक युक्त पद कर्मपदर परे व्यवहार हो पार पूर्वर मध्य तार व्यवहार हो पार यहाँ हूँ नियम खाली करण कारक युक्त पद नुहे जिते कारक युक्त पद रहा अधिकरण कुह संप्रदान कुह अपादान कुह जिते कारक रहा सब कारक युक्त पद कर्मपद परे व्यवहार हो पारे एवं कर्मपदर पूर्वर मध्य से व्यवहृत हो पारे बुझिपार कि नहीं पिला माने तेरे बर्तमान पदविन्यासर जो बिंदु गुड़िक थी आम आलोचना कर सारे यार प्रश्न तुमको ये वीडियो सहित दे दिज्व एवं तुम से प्रश्न गुड़िकर उत्तर व्याकरण खातार करके रखि ये स्कूल खोलला मत तुम्हें से देखो संशोधन करवा। धन्यवाद।